ଭାରତ ରଚିଲା ଆଉ ଏକ ଇତିହାସ। ସବୁ ଏଫ୍ଆଇଏଚ୍ ଶ୍ରେଷ୍ଠ ପୁରସ୍କାର ପଛେ ଆଣିଲା ଭାରତୀୟ ମହିଳା ଓ ପୁରୁଷ ହକି ଦଳ। ସମସ୍ତ ଆଠଟି ଯାକ ଆୱାର୍ଡ ହାତେଇଛି ଭାରତ। ଏଫ୍ଆଇଏଚ୍ ପକ୍ଷରୁ ଘୋଷଣା କରାଯାଇଥିବା ପୁରୁଷ ଏବଂ ମହିଳା ବିଭାଗରେ ଚଳିତ ବର୍ଷର ଶ୍ରେଷ୍ଠ ଖେଳାଳି ଆୱାର୍ଡ ଜିତିଛନ୍ତି ଭାରତର ହରମନପ୍ରୀତ ସିଂ ଏବଂ ଗୁରଜିତ କୌର। ଉଭୟ ବିଭାଗର ଶ୍ରେଷ୍ଠ ଗୋଲକିପର ହୋଇଛନ୍ତି ପିଆର୍ ସିଜେସ୍ ଏବଂ ସବିତା ପୁନିଆ। ଶ୍ରେଷ୍ଠ ଏମର୍ଜିଂ ଖେଳାଳି ପୁରସ୍କାର ମଧ୍ୟ ଜିତିଛି ଭାରତ। ଭାରତର ବିବେକ ସାଗର ପ୍ରସାଦ ପୁରୁଷରେ ଏବଂ ଶର୍ମିଳା ଦେବୀ ମହିଳାରେ ଚଳିତ ବର୍ଷ ପାଇଁ ଏଫ୍ଆଇଏଚ୍ ଏମର୍ଜିଂ ପ୍ଲେୟାର ଅଫ୍ ଦି ଇୟର୍ ବିବେଚିତ ହୋଇଛନ୍ତି। ସେହିପରି ଭାରତର ପୁରୁଷ ହକି ଦଳର କୋଚ୍ ଗ୍ରାହମ୍ ରିଡ୍ ଏବଂ ମହିଳା ହକି ଦଳର ପୂର୍ବତନ କୋଚ୍ ଜୟେଡ୍ ମାରିଆନ୍ ମଧ୍ୟ ଏଫ୍ଆଇଏଚ୍ ଶ୍ରେଷ୍ଠ ହକି ପ୍ରଶିକ୍ଷକ ଆୱାର୍ଡ ଜିତିଛନ୍ତି। ବିଶ୍ୱକପ୍ ଏବଂ ଅଲମ୍ପିକ୍ ବିଜେତା ଦଳ ବେଲ୍ଜିୟମ୍, ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡ ଆଦି ଦଳର ଖେଳାଳିଙ୍କୁ ପଛରେ ପକାଇ ଏହିସବୁ ଆୱାର୍ଡ ଜିତିଛନ୍ତି ଭାରତୀୟ ହକି ଖେଳାଳି ଏବଂ ପ୍ରଶିକ୍ଷକ। ଏହି ଆୱାର୍ଡ ପାଇଁ ମତଦାନ ପ୍ରକ୍ରିୟା ଅଗଷ୍ଟ 23 ଆରମ୍ଭ ହୋଇ ସେପ୍ଟେମ୍ବର 15 ଯାଏ ହୋଇଥିଲା। ଆୱାର୍ଡ ଜିତିଥିବା ସମସ୍ତ ଖେଳାଳି ଏବଂ ପ୍ରଶିକ୍ଷକଙ୍କୁ ହକି ଇଣ୍ଡିଆ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଅଲମ୍ପିକରେ ଉଭୟ ମହିଳା ଏବଂ ପୁରୁଷ ହକି ଦଳ ଯେଉଁଭଳି ପ୍ରଦର୍ଶନ କରିଛନ୍ତି ସେଥିପାଇଁ ଭାରତୀୟ ଦଳକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି ବୋଲି ହକି ଇଣ୍ଡିଆର ସଭାପତି ଜ୍ଞାନେନ୍ଦ୍ର ନିଗମ ବାମ୍ କହିଛନ୍ତି। ଗତବର୍ଷ ମହାମାରୀ କରୋନା ଯୋଗୁଁ ଏହି ଏଫ୍ଆଇଏଚ୍ ଆୱାର୍ଡ ଅନୁଷ୍ଠିତ ହୋଇପାରିନଥିଲା, ମାତ୍ର ଚଳିତ ବର୍ଷ ଏହା ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।